ନମସ୍କାର ଫ୍ରେଣ୍ଡସ୍, ମୁଁ ଜଗା welcome କରୁଛି ମୋ ଚ୍ୟାନେଲ୍ ଜଗାକି ଟେକ୍ ଆଣ୍ଡ ଅନବକ୍ସିଂକୁ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଗୋଟେ ୟୁଟ୍ୟୁବର୍ ପାଇଁ ପ୍ରାଇମେରୀ ଭାବରେ କ'ଣ କ'ଣ ଦରକାର। ଫାଷ୍ଟ ତ ତା ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିବା ଦରକାର। କେବଳ ଆଣ୍ଡ୍ରଏଡ଼୍ ଫୋନ୍ ହେଲେ ଚଳିବ, ଆଉ କିଛି ବି ଦରକାର ନାହିଁ। ତାପରେ ହେଲା ଫୋନ୍ରେ ଅନେକ ଗୁଡ଼ିଏ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେମିତିକି ଥମ୍ବନେଲ୍ ପାଇଁ ପିକ୍ସଲାବ୍ ବୋଲି ଗୋଟେ ଥମ୍ବନେଲ୍ ମେକର୍ ଆପ୍ ଅଛି। ଏଠାରେ ହାଇ ଡେଫିନେସନ୍ର ଥମ୍ବନେଲ୍ ତ ଆଉଟପୁଟ୍ ଦେଇପାରେନି, ତଥାପି କାମ ଚଳା ପାଇଁ ପ୍ରଥମରେ ଆପଣ ପିକ୍ସଲାବ୍ ୟୁଜ୍ କରିପାରିବେ। ତାପରେ ହେଲା ନୋ କପିରାଇଟ୍ ମ୍ୟୁଜିକ୍। ସବୁ ବ୍ଲଗିଂ ଆଉ ଅନବକ୍ସିଂ, କୁକିଂ ଚ୍ୟାନେଲ୍ ପାଇଁ ନୋ କପିରାଇଟ୍ ମ୍ୟୁଜିକ୍ ଦରକାର। ତ ସେଥିପାଇଁ ଆପଣ ୟୁଟ୍ୟୁବରୁ NCS no copyright music ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଠାରୁ ଆପଣ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ। ତାପରେ ଏଡ଼ିଟିଂ ଆପ୍। ଯେହେତୁ ଆପଣ ଭିଡ଼ିଓ ସୁଟିଂ କରିବେ, ତ ସେଟା ତ କଟ୍ କରିବାକୁ ପଡ଼ିବ। ଏଡ଼ିଟିଂ ପାଇଁ ଆପଣ କାଇନ୍ ମାଷ୍ଟର ମୋଡ଼ ଆପ୍ ମିଳିବ। ଡିଜିଟ୍ ବିନ୍ ବୋଲି ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଖୋଜିଲେ ଆପଣ ପାଇଯିବେ। ସେଠାରେ ଦୁଇ ତିନି ପ୍ରକାର ଆପ୍ ଅଛି, ଯେଉଁଟାକି 720pର ଆଉଟପୁଟ୍ ଦେବ। ଏକ୍ସପୋର୍ଟ ରେଜୁଲେସନ୍ 720p, 720pରେ ଏକ୍ସପୋର୍ଟ କରିପାରିବେ। ସେଠାରେ ଅସଂଖ୍ୟ ଲେୟାର, ମାନେ ଫଟୋ, ଭିଡ଼ିଓ କାଇନ୍ ମାଷ୍ଟର ମୋଡ଼ ଆପ୍ରେ ବହୁତ ଲେୟାର ସପୋର୍ଟ କରିବ। କିନ୍ତୁ 1080pର ଯେଉଁ ଏକ୍ସପୋର୍ଟ କରିପାରିବେ ଯେଉଁ ଆପ୍ରେ, ସେ ଆପ୍ରେ ଗୋଟେରୁ ଦୁଇଟା ଲେୟାର ସପୋର୍ଟ କରିବ। ସେଇଟା ବି ସେକେଣ୍ଡ ଲେୟାର ଭିଡ଼ିଓରେ 720p ହେଇଥିବା ଦରକାର। ତାପରେ ଆସିଲା ୱାଇ ଟି ଷ୍ଟୁଡ଼ିଓ ଆପ୍, ଯେଉଁଟାକି ମାନେ ଟ୍ୟାଗ୍, ଡେସ୍କ୍ରିପସନ୍ ଲେଖିବା ପାଇଁ କିମ୍ବା ଭିଡ଼ିଓକୁ ପବ୍ଲିଶ କରିବା ପାଇଁ, ଥମ୍ବନେଲ୍କୁ ଆଡ଼୍ କରିବା ପାଇଁ ୱାଇ ଟି ଷ୍ଟୁଡ଼ିଓ ଆପ୍ ଦରକାର। ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତାପରେ ହେଲା ଟ୍ୟୁବ୍ ବଡ଼ି ଆପ୍। ଟ୍ୟୁବ୍ ବଡ଼ି ଆପ୍ର ନୂଆ ଫିଚର୍ ଗୋଟେ ଦେଇଛି, ଯେଉଁଟାକି ନୂଆ ୟୁଟ୍ୟୁବର୍ମାନଙ୍କ ପାଇଁ ବହୁତ ଲାଭଦାୟକ। ସେ ଆପ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରି ସାରିବା ପରେ, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେଲା ପରେ ଆପଣ ସେଠାରେ ଚେକ୍ କରିପାରିବେ କି ମୋର ଭିଡ଼ିଓ ର୍ୟାଙ୍କ ହେବ କି ନାହିଁ। ସେଠାରେ ସଠିକ୍ ଭାବରେ ଆପଣ ଟ୍ୟାଗ୍ସ ଲଗେଇଛନ୍ତି କି ନାହିଁ, ସଠିକ୍ ଭାବରେ ଟାଇଟେଲ୍ ଦେଇଛନ୍ତି କି ନାହିଁ, ସବୁ ସେଠାରେ ଦେଖେଇବ। ଯେଉଁ ଜାଗାରେ ଠିକ୍ ଠିକ୍ ବାହାରିଥିବ, ସେ ଜାଗାରେ ଟ୍ୟୁବ୍ ଏକ ଏମିତିକି ଆପ୍, ଯେଉଁଟାକି ନୂଆ ୟୁଟ୍ୟୁବର୍ମାନଙ୍କୁ ଟିଚର୍ ଭଳିଆ ଗାଇଡ଼୍ କରିବ। ତାପରେ ରହିଲା ମାଇକ୍ ଓ ଟ୍ରାଇପଡ଼୍ ପାଇଁ। ଆପଣ ଚାହିଁଲେ ମାଇକ୍ କିମ୍ବା ଟ୍ରାଇପଡ଼୍ ନେଇପାରିବେ। ବେଶୀ ଦାମୀ ଟ୍ରାଇପଡ଼୍ ନେବା ଦରକାର ନାହିଁ ପ୍ରଥମରେ, ଯେହେତୁ ଆପଣ ଷ୍ଟାର୍ଟ କରିଛନ୍ତି ନୂଆ କରି। ତ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ କି ନାହିଁ, ସେଥିରେ କିଛି ଆପଣଙ୍କର ଯଦି ବିଶ୍ୱାସ ଅଛି, ତାହେଲେ ଆପଣ ନେଇପାରିବେ। ତାପରେ ଏହି ସବୁ ଟିପ୍ସ ଗୁଡ଼ାକ କେଉଁ କେଉଁ କାଟାଗୋରୀରେ ଚ୍ୟାନେଲ୍ ପାଇଁ? Cooking, take and unboxing, GK, ଏମିତିକି ଆଜିକାଲି ଯେଉଁ ଅନଲାଇନ୍ ଲର୍ଣ୍ଣିଂ ଚ୍ୟାନେଲ୍ ମଧ୍ୟ ଖୋଲିକି ଆପଣ ୟୁଟ୍ୟୁବରୁ ଅର୍ନିଂ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିଦେବେ। Thank you.